ରେଡ଼ି ହେଇଗଲା ଆମର ଚାଟ୍ ତ? ହଁ ବାସ୍ କି ସୁନ୍ଦର ଦେଖାଯାଉଛି। ଲେମ୍ବୁ ଏମିତି ଲେମ୍ବୁ ଖାଉଛୁ? ଆରେ କିସି ଗଲା, ଆରେ ଆଉଟେ ଗାଲି। ଓଲୋ, ଗୁଡ୍ ଇଭିନିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ, ଆଣ୍ଡ ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ। ହୋପ୍ ଆପଣମାନେ ସମସ୍ତେ ଭଲ ଥିବେ, ଆମମାନେ ବି ବହୁତ ବଢ଼ିଆ ଅଛୁ। ତ ମ୍ୟାଡ଼ାମ୍ ଆମର ଏବେ ଶୋଇକି ଉଠିକି ବସିଛନ୍ତି। ମ୍ୟାମ୍ ଟିକେ ହାଇ କରିଦେଲ, ଟିକେ ହାଇ କରିଦିଅ। ବାବା ଟିକେ ନମସ୍କାର କରିଦିଅ, ନମ କରିଦିଅ, ନମ କରିଦିଅ। ଭେରି ଗୁଡ୍। ଆଉ ଟିକେ ଫ୍ଲାଇଂ କିସ୍ କରିଦିଅ, ଫ୍ଲାଇଂ କିସ୍, ଟିକେ ଫ୍ଲାଇଂ କିସ୍ କରିଦିଅ। କରିବନି? ଆଉ ଟିକେ ଆଖି ମାରିଦିଅ। ଆରେ ବାବା, ସେ ଶୋଇକି ଉଠୁଛି ତ, ତାର ସେଥିପାଇଁ ଟିକେ ଚୁପ୍ ହେଇଯାଇଛି। ଓଲ ହଉ ଚାଲ ଯିବା। ଆରେ ବାବା, ତ ମୁଁ ଆଜି ସକାଳୁ ଏପର୍ଯ୍ୟନ୍ତ କିଛି ବି ମାନେ ବ୍ଲଗ୍ ଆରମ୍ଭ ବି କରିନି କିଛି ବି, ତ କାହିଁକିନା ଆମେ କରେଣ୍ଟ ଠିକ୍ସେ ରହୁନି, ସେଥିପାଇଁ ଆଉ ଇଚ୍ଛା ହେଉନି ବନାଇବା ପାଇଁ। ତ ମୁଁ ବନାଇ ନଥିଲି, ତ ଏବେ ଷ୍ଟାର୍ଟ କଲି କାହିଁକି ଇଚ୍ଛା ହେଲା ଟିକେ। ହଉ ଏବେ ଚାଲନ୍ତୁ ଯିବା ପଦାକୁ, ପଦାରେ ଟିକେ ଦେଖିଦେବା, ମାନେ ବାହାରକୁ ଯିବା ଟିକେ ଦେଖି ଆସିବା କ'ଣ କ'ଣ ସବୁ ଚାଲିଛି। ଆଉ ଏବେ ଟାଇମ୍ କେତେ ହେଇଛି? 5:30 ହେଇଛି। କାଖ ବାଲାଗି କ'ଣ ହେଉଛି ଏଇଟା? ପଡ଼ିବୁ କ'ଣ କ'ଣ? ପଡ଼ିବୁ ଯା, ବସ ଶିଖ ବାପ ଚଲେଇଛନ୍ତି ତାଙ୍କର ଖେଳ। ଖେଳଲୋ ଦିଦି, ପଳେଇବ ତା ମନ ଦୁଃଖ ହେଇଗଲାଣି। ଆଜି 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 ଆମେ ଖାଇସାରି ଖେଳିବା ଦିଦି, ସାର ଖାଇସାରି ଖେଳିବା। ତୁ କ'ଣ ଏତେ ଜଲ୍ଦି କ'ଣ ସବୁ ରେଡ଼ି କରିଦେଲୁଣି? ତ ଆଜି ଆମର ଚାଟ୍ ହେଉଛି କ'ଣ କ'ଣ? ଛାଣିବୁ ପଛରେ। ଆଜି ଆମର ଚାଟ୍ ହେଉଛି, ମା ମଟର ସିଝଉଛି, ମୁଁ ତୋର ଟିକେ ଟିକେ ଆଜି ଦେଖେଇ ଦେଉଛି। ଆଳୁ ମଟର ଗୋଟେ ଥର କରେ ଆସୁଛି ନାଇଁ, ଏକାଥର ସେଠି ମାନେ ସିଝିଯିବ। ଲୁଣ, ହଳଦୀ, ଚାଏ ଚାଏ ବି ବସିବଳେ। ଓହୋ, କାଲି ଟିକେ ବର୍ଷା ଉଠେଇଥିଲା ବୋଲି ଥଣ୍ଡା ଲାଗୁଥିଲା, ଆଜି ପୁଣି ଷ୍ଟାର୍ଟ ହେଇଗଲା ଗରମ। ସେ ଟିଭି ଫିଭି ତ ଦେଖେ ନା, ଟିଭି ଗାଁ କରି ଯାଇଛି। ଇଏ ହେଉଛି ମୋର ଆଜି ସନ୍ଧ୍ୟାର ପ୍ରଥମ ଚାହା। ସେଟା ଟିଭି, ସେଟା ଟିଭି, ଟିଭି ଟିଭି ଗୋଟେ ବାଡ଼ି ଆଣି, ବାଡ଼ି ଆଣିବି ସେଟା ଦେଖୁନି ନା।
ତା ମୁଣ୍ଡରେ ଚାଲିଛି କ'ଣ ଏ ଜିନିଷ। ଏବେ ମୁଁ ଯାହା ବେବି ଆଉ ଲାଇଟ୍ ଅଫ୍ କରିଦେବି, କାହିଁକିନା ସେ ଟିଭି ଦେଖିବା ଦ୍ୱାରା ଜୋରେ ଭଲ୍ୟୁମ୍ ମାନେ ଆସିବ, ମୋ କଥା କିଛି ଶୁଭିବନି ଠିକ୍ସେ, ସେଥିପାଇଁ ମୋତେ ରହିଗଲି। ଲାଇଟ୍ ଏବେ ମା ଅଫ୍ କରିଦେବା, ମୁଁ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇ ଦେଉଥିବ। ଶୁଖିଲା ଲଙ୍କା, ଜିରା ଆଉ ଗୋଲମରିଚ ଏଇ ଭଲ ଭାବରେ ଭଜା ହେଇକି ଗୁଣ୍ଡ ହବ ନା କି ବାଡ଼ିରୁ ସବୁ ନୁହଁ। ପୁଦିନା ପତ୍ର, କଞ୍ଚା ଲଙ୍କା, କଞ୍ଚା ଲଙ୍କା, ପୁଦିନା ପତ୍ର, ଧନିଆ ପତ୍ର ଗ୍ରାଇଣ୍ଡିଂ ହବ। ଇଏ କେବଳ ଧନିଆ ପତ୍ର ଛାଡ଼ିକି ଆଉ ସବୁ ବାଡ଼ିରୁ ନୁହଁ, ଧନିଆ ପତ୍ର ଆମର ନାହିଁ। ତେଲ କ'ଣ ଛଣା ଛଣି କରିବୁ ନା କ'ଣ? ମକା ଚିପ୍ସ ଏଇଟା ଅଧିକା ଛାଣିବ ହେଲା, ରୋଗ ଅଛି ନାହିଁ ଆମର ମକା ଚିପ୍ସ ଛଣା ଟିକୁ ଖାଇବୁ, ତତେ ଦିଆଯିବ ଗୋଟେ ଗୋଟେ ଡିନର ଦିଆଯିବ, ତୁ ଖାଇବୁ ତୁ ଏମିତି ହଉ ନା ରୋଗ। ନାଇଁ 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 ନାଇଁ, ସେଠି ମୁଣ୍ଡ ବାଜିବ, ପଳିଆ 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 ପଳିଆ। ହଁ ହଁ ଏଇଠି ଅଛି, ହଁ ହଁ ମାତା ସିଂହ ହାତର ଚାଟ। ମକା ଚିପ୍ସ ଛଣା ହେଇଗଲା, ଇଏ ଭୃଷଙ୍ଗ ପତ୍ର, ପାମ୍ପଡ଼, ବାଦାମ ଛଣା ହେଇଗଲା ଆଉ ଇଏ ସେଓ, ବାସ ଏତିକି ରହିଛି। ଏପଟେ ଲଙ୍କା ଗ୍ରାଇଣ୍ଡ ହେଇକି ରହିଛି, ଖୋଲୁ ନାହିଁ, ହଉ ପକେଇବା, ହଉ ହଉ ସେ ଖୋଲିଲାନି, ହଉ ଛାଡ଼। ଆଳୁ ଛଡ଼ା ହେଉଛି, ହଉ ଆଳୁ ଛଡ଼ା ଯା ଜଲ୍ଦି ଜଲ୍ଦି। ଆଳୁ ହେଲା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଚାଟ୍ରେ ନୁହଁ ପୁରା ତ କ'ଣ ଚଟା ହେବ ନା କି, ପୁରା ପ୍ଲେନ୍ ହେବନି ନା, ପୁରା ପ୍ଲେନ୍ ଖେଳିବ ଭଲ ଲାଗିବ, ଟିକେ ଟିକେ ଖଣ୍ଡିଆ ଥିବ। ପଡ଼ିଗଲା ଏବେ ମାଡ଼ ଖାଇବୁ, ଗରମରେ ଦେଖିଛି ପୁରା ଟୋଟାଲି ଉଦାସ, ତଥାପି ଛାଡ଼ି ଦିଅ ଗୋଟେ ଦେଖେ ପକାଏ ସବୁ କ'ଣ କ'ଣ ପକେଇବୁ, ପାପୁ ପାପୁ କହିଲେ ଜଳଜିରା ଖଟା ହେବା ଲାଗି, ଆଚ୍ଛା ଜଳଜିରା ଟିକେ ପଡ଼ିଲା, ହେଙ୍ଗୁ ହେଙ୍ଗୁ ପୁରା ଭଲ ବାସ ହେଉଛନ୍ତି, ହେଙ୍ଗୁ ତ ବଢ଼ିଆ ସ୍ମେଲ ଆଉ ହେଙ୍ଗୁ। ଫୁଡ଼ କଲର୍ ରେଡ୍ କଲର୍ଟା ନା ଅରେଞ୍ଜ କଲର୍, ରେଡ୍ କଲର୍ ରେଡ୍ କଲର୍ ଅଛି। ଲଙ୍କା ଯୋଉ ଗ୍ରାଇଣ୍ଡିଂ କରିଥିଲୁ, ଜିରା ପତ୍ର, ଧନିଆ ପତ୍ର, ଲଙ୍କା ଅଛି, ତାକୁ ସବୁ ଗୋଳି ଗାଳି ଠିକ ବାଗେଇକି ସବୁ ରଖିବ, କଲର୍ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲା ନା, ରେଡ୍ କଲର୍ ସାଙ୍ଗେ ସାଙ୍ଗେ କଲର୍ ଚେଞ୍ଜ ହେଇଗଲା ନା, ଠିକ୍ ହେଇଯିବ ଇଏ ହେଇଗଲେ ଆଳୁଟା ମାନେ ଇଏ ହେଇନି ତ ଦେଖନ୍ତୁ ଏବେ ହେଇଯାଇଛି, ଭଳିଆ ହେଇଯାଇଛି ପୁରା। ଚାଟ୍ ତ ଏବେ ରେଡ଼ି ହେଇଛି, ମୁଁ ଏବେ ଘୋଡ଼େଇକି ରଖିଥିଲି, ମାଆ ଏବେ ସେପଟରୁ ମୋ ଝିଅ ପାଖରେ ଅଛି, ତ ମୁଁ ଏବେ ସେଠିକି ଯାଉଛି, ଖାଇଲା ବେଳେ ପୁଣି ଆପଣମାନଙ୍କ ସହିତ କଥା ହେବି। ଏବେ ଆମର ଚାଟ୍ ବନା ହେବ ନା କି, ତ ଏଇ ପିଆଜ, ଧନିଆ ପତ୍ର, କାକୁଡ଼ି, ଗାଜର, ଆମ୍ବକଷି ଅଦା, ଇଏ ହେଉଛି କଞ୍ଚା ଲଙ୍କା ଆଉ ଇଏ କଟା ହେଇକି ଅଛି, ତ ମାଆ ଏବେ ବନେଇବ, ଦେଖେଇଦେବ ପିଆଜ, ଏଇଟା ପିଆଜ ପଡ଼ିଲା, ଗାଜର, ବାବା ବାବା ବ୍ଲାକ୍ ସେ
ବାବା ଏତେ କଥା ଶିଖିଲାଣି ତ ଝିଅ ବାବା ବ୍ଲାକ୍ ସିପ୍ ଖାଇବୁ ବାଦାମ ଖାଇବୁ ରହି ଜିରା ଗୁଣ୍ଡ ଜିରା ଧନିଆ ଗୁଣ୍ଡ ରେଡି ହେଇଗଲା ଆମର ଚାଟ୍ ତ ବାସ୍ କି ସୁନ୍ଦର ଦେଖାଯାଉଛି ଏବେ ମୁଁ ଆସିଗଲି ରୁମ୍କୁ ଚାଟ୍ ନେଇ ପୁରା ରୁମ୍ ଥଣ୍ଡା କରିଦେଇଛି ମା ବି ଏବେ ଆସିବ ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟି ହେଇଥିବ ମୁଁ ଜାଣିଛି କାହିଁକିନା ସେ ପୂର୍ବରୁ ବି ଯେତେଥର ବନେଇଛି ଚାଟ୍ ବହୁତ ଟେଷ୍ଟି ଚାଟ୍ ଆଉ ଘରେ ବନାଇଥିବା ଜିନିଷ ସବୁବେଳେ ପାଇଁ ବେଷ୍ଟ ଆଉ ଆଜି ସନ୍ଧ୍ୟାରେ ଆଉ ରାତିର ଖାଇବା ମୋର ଏଇଟା ଆଉ ଦେଇଥିବ ତ ଚାହା ପିଇ ଦେଇଛି ଆଉ କିଛି ଖାଇବିନି ହଉ ମୁଁ ବେଶୀ ନ ଗପି ମୁଁ ଏବେ ଖାଇକି କହୁଛି ମୋତେ କ'ଣ ଦରକାର ହେବ ମୁଁ ଜାଣିଛି ମୋତେ କ'ଣ ଦରକାର ହେବ ବହୁତ ଖଟା ଯେଉଁଟାକି ମୋତେ ମାଆ ମନା କରୁଛି ବେଶୀ ଖଟା ଖାଇବୁନି ତ ମୁଁ ଶୁଣୁନି ମୁଁ ବହୁତ ଖଟା ଖାଇବି ହଉ ମୋର ଖାଇ ଖଟା ପଡ଼ିବ ଆଉ ରାଗ ହବ ନାଇଁ ରାଗ ହେଇଛି ବଟ୍ ମତେ ରାଗ ଦରକାର ବୋଧେ ଲଙ୍କା ଗୁଣ୍ଡ ପଡ଼ିଗଲା ଉପରେ ବସ ଉପରେ ବସ ପଡ଼ିଗଲା ନାନୀ ଖାଲି ଦେଖୁ ତା ହେଲା ମୁଁ ସବୁ ଖାଇବି ତୁ ବସିକି ସେଠି ଖାଲି ଦେଖିବୁ ଖାଇବୁ କି ପଳେ ହେଲା ହଉ ମୁଁ ଜଲ୍ଦି ଖାଇଦେ ଲେମ୍ବୁ ଚାଟି ଦେଉଛି ଦେଖୁନୁ ଲେମ୍ବୁ ଖାଇଦେଉଛି ମୁଁ ମୁଁ ଅସୁବିଧା କରିଦେଉଛି ବା ଲେମ୍ବୁ ଚାଟି ଦେନି କରିଦେବି କି ଲେମ୍ବୁ କହନି ଲେମ୍ବୁ ଏମିତି ଲେମ୍ବୁ ଖାଉଛୁ ପାମ୍ପଡ଼ ଖାଉଛୁ ଲେମ୍ବୁ ଖାଉଛୁ ପାପୁ ଲୋ ମାଲୋ ଏତେ କଥା ଶିଖିଲୁନି ରାଗ ସେ ରାଗ ରାଗ ଖାଉଛୁ ସବୁ ମୋ ଦେହ ଶିଖେଇ ପଡ଼ୁଛି ହେଇଗଲା ଖାନା ଆଜି ଆଉ ରାତିରେ ଖାଇବା ପାଇଁ କିଛି କରିବୁନି ରାତି କିଛି ଆଉ କରିବୁନି ଖାଇ ଫାଇନାଲି ଆମର ଚାଟ୍ ଖାଇବା ସରିଲା ଆମର ମାନେ ମୁଁ ଏକୁଟିଆ ହିଁ ଖାଇଛି ଆଉ ବୋଲୁ ବାବୁ ଟିକେ ହାଇ କରିଦିଅ ହାଇ ତ ମ୍ୟାଡ଼ାମ୍ ଆମର ନିଜେ ଆଜି କହିଲେ ଏଇଟା ପିନ୍ଧିବେ ବୋଲି ତ ମୁଁ ତାକୁ ପିନ୍ଧେଇ ଦେଇଛି ତାପରଠୁ ସେ ଖାଲି ଦେଉଛନ୍ତି ଏଇଟା କ'ଣ ସବୁ ସିଲଭର୍ କଲର୍ ଲାଗିଛି ସବୁ ଏମିତି ସେଇଟା ଲାଇଟ୍ଟା ହଁ ତ ଚାଟ୍ ବହୁତ ବଢ଼ିଆ ହେଇଥିଲା ଘରେ ବି ଆପଣମାନେ ବନେଇ ପାରିବେ ତ ମୁଁ ପୂର୍ବରୁ ଯେତେବେଳେ ମୋର ଫାର୍ଷ୍ଟ ବ୍ଲଗ୍ ଥିଲା ଗୋଟେ ଆଉ 7-8 ମିନିଟ୍ର ମୁଁ କରିଥିଲି 8-10 ମିନିଟ୍ ଭିତରେ ତ ସେଥିରେ ମୁଁ ଚାଟ୍ର ପୁରା ରେସିପି ଦେଇଥିଲି ତ ମୁଁ ସେଇଟା ନିହାତି ଭାବରେ ମୋର ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ସେୟାର୍ କରିଦେବି ଯଦି କାରଣ ଏଇଟା ଯେହେତୁ ମୁଁ ବ୍ଲଗ୍ ଭିତରେ ହିଁ ବନେଇଛି ତ ଟିକେ ଟିକେ ଜିନିଷ ଯେଉଁଟା ବି ମୁଁ ଛାଡ଼ିଯାଇଛି ତ ଆପଣମାନେ ସେଇ ଲିଙ୍କ୍ରେ ଦେଖିପାରିବେ କେମିତି କ'ଣ ମା ବନାଏ ଚାଟ୍ ଘରେ କେତେ ସହଜ ସୁନ୍ଦର ଭାବରେ ଚାଟ୍ ବନେଇ ହେଇଯିବ ଆଉ ଯେଉଁମାନେ ବନାନ୍ତି ଘରେ ତ ସେମାନେ ଡେଫିନେଟଲି ଜାଣିଥିବେ ଜିନିଷ ଆଉ ଯେଉଁମାନେ ନୂଆ ନୂଆ ଶିଖିବାକୁ ଚାହୁଁଛନ୍ତି ଟ୍ରାଏ କରିବାକୁ ମୁଁ ତ ନିହାତି ଭାବରେ ଟ୍ରାଏ କରିବି ବୋଲି ଭାବୁଛି କିନ୍ତୁ ଏତେ ସାରା ଜିନିଷ ଦେଖିକି ରହିଯାଉଛି ନାଇଁ ଥାଉ ଆଉ ମା' କରିଦେବ ମୁଁ ଖାଇଦେବି ନହେଲେ ବାହାରୁ ନେଇ ଆସି ଖାଇଦେବି ତ ହଉ ତ ଆପଣମାନେ ଦେଖିବେ ନିହାତି ଭାବରେ ଆଉ ଆଉ କ'ଣ କହିବି ବାସ୍ ସବୁବେଳେ ଏମିତି ଭଲ ପାଇବା ଦିଅନ୍ତୁ ଆଉ ବାତ୍ୟା ସମୟ ତ ଆସିଗଲାଣି ମାମୁନୁ ତ ଆପଣମାନେ ସବୁ କେୟାରଫୁଲ୍ ଘରେ ରହିବେ ବାବା ବାବା ଏମିତି ହେଇନାହିଁ ଦୁଷ୍ଟ ହେଇନି ତ କାହିଁକିନା ମୁଁ ଏବେ ଜାଣିକି ଭିଡ଼ିଓ କାରଣ ମୁଁ ଏତେ ସ୍କିପ୍ କରିକରି ସେତେବେଳେ ଦେଖାଉଥିଲି ଏଥିପାଇଁ କାରଣ ଭିଡ଼ିଓ ବେଶୀ ଲଙ୍ଗ୍ ହେଇଗଲେ ଅପଲୋଡ଼୍ ପାଇଁ ପ୍ରୋବ୍ଲେମ୍ ହେଉଛି ତ ସେଥିପାଇଁକିନା ମୁଁ
ଯେତେ କାଟି କାଟି ଛୋଟ କରିଦେଉଛି, 10-12 ମିନିଟ୍ ଭିତରେ ହେଇଗଲେ ମୁଁ ଅପଲୋଡ଼୍ କରିଦେବି। ତଥାପି ସେତିକି ଅପଲୋଡ଼୍ ହେବା ପାଇଁ ମୋତେ ଗୋଟେ ରାତି ଲାଗୁଛି, ତାପରେ ଆହୁରି 3-4 ଘଣ୍ଟା ଲାଗୁ ସତ କଥା ଯେଉଁଟା। ତ ହଉ ଠିକ୍ ଅଛି, ଗୋଟେ ସେକେଣ୍ଡ। ଚାହୁନି ତ ମୁଁ ଏଇଠି ଏବେ ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର, ଲଭ୍ ୟୁ ଅଲ୍। ପ୍ଲିଜ୍ ଦେଖିବୁ ଏବେ ହେଟା ମୋର ଜାଣିକି କହୁଛୁ ନା ଦୁଷ୍ଟ, ଯା କଟି ଯା। ହଉ, ତ ପ୍ଲିଜ୍ ଡୁ ଲାଇକ୍, ଶେୟାର୍ ଆଣ୍ଡ ସବସ୍କ୍ରାଇବ୍ ଟୁ ମାଇ ଚ୍ୟାନେଲ୍। ଥ୍ୟାଙ୍କ ୟୁ ଅଲ୍, ଲଭ୍ ୟୁ ଅଲ୍। ଆଉ ସମସ୍ତେ ଖୁସିରେ ରୁହନ୍ତୁ, ଆଉ ସବୁବେଳେ ବାସ ଏମିତି ଭଲ ପାଇବା ଦିଅନ୍ତୁ, ସବୁବେଳେ ବାସ ଏମିତି ଆମ ସାଙ୍ଗରେ ଥାଆନ୍ତୁ। ଏଠି ଆସିଲି ବାବା, ଗୁଡ୍ ନାଇଟ୍ କରିଦେଲୁ ଟାଟା, ଗୁଡ୍ ନାଇଟ୍ କରିଦେଲୁ, ଗୁଡ୍ ଲା, ଗୁଡ୍ ନାଇଟ୍ କହିଲୁ, ଗୁଡ୍ ନାଇଟ୍, ବାଏ ବାଏ। ମୁଁ ଗେଲି ସବୁ ବୁଝିପାରୁଛି। ଟିକେ ଫ୍ଲାଇଙ୍ଗ କିସ୍, ଟିକେ ଫ୍ଲାଇଙ୍ଗ କିସ୍ କର, ଟିକେ ଫ୍ଲାଇଙ୍ଗ କିସ୍ କର। ସେ ବୋଧ ବେଶୀ ମୋର ଇନହେଲର୍କୁ, ଇନହେଲର୍ ଏଇଟା ମୋର ଇନହେଲର୍ କହୁଛି ସେ, ଏବେ ସେ କିଛି ଛାଡ଼ୁନି ମୋର ସବୁ ଜିନିଷ ନେବା ପାଇଁ ରେଡ଼ି ହେଇଗଲା। ତୋ ନୋ ନୁହଁ କହୁଛି, ମୋ ନ ମୋ ନ ମୋ ନ ମୋ ନ ମୋ ନ ନାଇଁ। ଆକ୍ଚୁଆଲି ଏଇ ଯେଉଁ ୱେୟାର୍ଟା ଲାଗିଛି ସେଥିପାଇଁ ମଝିରେ ମଝିରେ ଏମିତି ଦେଖାଯାଉଛି। ହଉ, ତ ମୁଁ ଏଇଠି ଏବେ ରହିଗଲି, ନମସ୍କାର, ଗୁଡ୍ ନାଇଟ୍। ନହେଲେ ଗପୁଥିଲେ ରାତି ଏମିତି ମୁଁ ବହୁତ ଗପେ, ଆଉ ୟା ସହିତ ତ ମୁଁ ଏତେ ଗପୁଛି ମୋର ଟାଇମ୍ କୁଆଡ଼େ ପଳାଉଛି ଜଣାପଡ଼ୁନି। ହଉ ହଉ, ରହିଯାଉଛି, ଟାଟା, ବାଏ ବାଏ, ଲଭ୍ ୟୁ ଅଲ୍, ଗୁଡ୍ ନାଇଟ୍। ପ୍ଲିଜ୍ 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 ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ବାସ୍ ପ୍ରଥମରୁ ଯେମିତି ରହିଥିଲେ ଆଜି ବି ସେମିତି ରୁହନ୍ତୁ, ସବୁବେଳେ ପାଇଁ ମୋ ସହିତ ସେମିତି ରୁହନ୍ତୁ। ଆଉ ଆଜି ଯେତେବେଳେ ମା ଚାଟ୍ ବନାଉଥିଲା, ମୋର ମନେ ପଡ଼ିଗଲା ମୁଁ ଯେତେବେଳେ ଫାର୍ଷ୍ଟ ମାନେ ଆରମ୍ଭ କରୁଥିଲି, ମାନେ ଚ୍ୟାନେଲ୍ ଯେତେବେଳେ ଭିଡ଼ିଓ ମାନେ ଧୀରେ ଧୀରେ ପକାଇବା ଷ୍ଟାର୍ଟ କରୁଥିଲି, ତ ମୁଁ ଚାଟ୍ ପକାଇଥିଲି, ଚାଟ୍ ମା ବନେଇଥିଲା ଯେତେବେଳେ ଚାଟ୍ର ଭିଡ଼ିଓ ପୁରା ପକାଇଥିଲି। ତ ଆପଣମାନେ ନିହାତି ଦେଖିବେ, ମୋତେ ଭଲ ଲାଗିବ। ହଉ, ତ ମୁଁ ବହୁତ ଗପୁଛି, ଟାଟା, ଲଭ୍ ୟୁ ଅଲ୍, ଗୁଡ୍ ନାଇଟ୍।